ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ରାସ୍ତାରେ ଗଲାବେଳେ ଦେଖିଲି, ଛୋଟ ଛୋଟ ପିଲାମାନେ ସବୁ ଅପେକ୍ଷା କରିଛନ୍ତି ବସ୍ ଷ୍ଟପେଜରେ ସ୍କୁଲ ଯିବାକୁ। ମୁଁ ଦେଖିକି ମୋତେ ମନେ ପଡ଼ିଲା, ମୋ ଟାଇମ୍ର ସ୍କୁଲ ଲାଇଫ୍ ମନେ ପଡ଼ିଲା। ଆମେ ଠିକ୍ 9ଟା ବାଜିଲେ ମୁଁ ଆଉ ମୋ ସାଙ୍ଗ ବାହାରିକି ସ୍କୁଲ ବାହାରି ପଡ଼ୁ ଆଉ ସ୍କୁଲ ଆମେ ପ୍ରାର୍ଥନା ସଭା ପୂର୍ବରୁ ହିଁ ପହଞ୍ଚିବାକୁ ପଡ଼ୁଥିଲା। ଆଉ ଯଦି ଟିକେ ଲେଟ୍ ହେଲା, ସାର୍ ଆମକୁ ବାହାରେ ଠିଆ କରିଦେଉଥିଲେ ଆଉ ମାଡ଼ ବି ଦେଉଥିଲେ। ଆଉ ସ୍କୁଲ ଭିତରେ ଆମେ କିଛି ବି ମିଷ୍ଟେକ୍ କଲେ, ପାଟି କଲେ, ସେଥିରେ ବି ଆମେ ମାଡ଼ ଖାଉଥିଲୁ। ଆଉ ମାଡ଼ ଖାଇଲେ ବି ଆମେ ଖୁସିରେ ଥିଲୁ। ସେ ଟାଇମ୍ ଗୋଟେ ଅଲଗା ଥିଲା। ବର୍ତ୍ତମାନ କିନ୍ତୁ ପୁରା ଚେଞ୍ଜ ହେଇଯାଇଛି। ଆମେ ଅଫିସ୍ ଯାଉଛୁ, ଅଫିସ୍ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର। ଟାଇମ୍ ବେତାଳ ହେଲେ ଆବସେଣ୍ଟ, ବସ୍ ବି ପାଟି କରିବ, ବହୁତ ଜୋରରେ ସାଉଟ୍ କରିବ। ଆଉ ଆମେ ଯଦି କିଛି ମିଷ୍ଟେକ୍ କରୁ, ସେଟା ତ ଆହୁରି ଖତରନାକ। ତାର ଯେଉଁ ସାଉଟିଂ ନା, ବସ୍ର ଯେଉଁ ସାଉଟିଂ କରିବ ନା, ସେ ଯେଉଁ ଆମେ ଯେଉଁ ସ୍କୁଲରେ ମାଡ଼ ଖାଉଥିଲୁ, ତାଠୁ ଆହୁରି ଖରାପ ଲାଗେ ଆମକୁ। କିଛି ନ କହିବା ଭଲ। ଆମେ ସ୍କୁଲ ଯାଉଥିଲୁ, ଗୋଟେ ଫେରିବାର ଗୋଟେ ଟାଇମ୍ ଥାଏ, ଲିମିଟ୍ ଟାଇମ୍। କିନ୍ତୁ ଅଫିସରେ ଫେରିବା କିଛି ଗୋଟେ ଟାଇମ୍ ଲିମିଟ୍ ନଥାଏ। କେତେବେଳେ 7ଟା, କେତେବେଳେ ରାତି 9ଟା, କିଛି ଟାଇମ୍ ଲିମିଟ୍ ନଥାଏ। ଆପଣ ଯଦି ସେମ୍ ଫେସ୍ କରୁଛନ୍ତି, କମେଣ୍ଟ ନିଶ୍ଚିତ କମେଣ୍ଟ କରିବେ, ମୁଁ ଯେଉଁଟା କହିଲି ସେଇଟା ସତ କି ଭଲ ମିଛ। ରହିଲି, ଜୟ ଜଗନ୍ନାଥ।